ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ, ଗୋଟେ ରିକ୍ରୁଟମେଣ୍ଟ ଆମେ ସକାଳେ ନେଇକି ଆସିଥିଲୁ ଆପଣଙ୍କ ପାଇଁ ଡିଏଭିର ରିକ୍ରୁଟମେଣ୍ଟ ଥିଲା। ତ ଡିଏଭି ଦୁଇଟା, ଜୋନ୍ ୱାନ୍ ଆଣ୍ଡ ଜୋନ୍ ଟୁ, ଦୁଇଟା ରିକ୍ରୁଟମେଣ୍ଟର ଭିଡ଼ିଓ ଆମେ ଅଲରେଡ଼ି କରିସାରିଛୁ, ଆପଣ ଯଦି ଚାହିଁ ଦେଖିନାହାନ୍ତି ଦେଖିପାରିବେ। ସେଥିରେ ପିଆର୍ଟି, ଟିଜିଟି, ପିଜିଟି ସମସ୍ତଙ୍କ ପାଇଁ ଅଛି, ପିଇଟି ପାଇଁ ମଧ୍ୟ ଅଛି, ଏନ୍ଟିଟି ଯେଉଁମାନେ ନର୍ସରୀ ଟ୍ରେନ୍ କୋର୍ସ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଅଛି। କିନ୍ତୁ ଏଇ ରହିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, ତା ତରଫରୁ ପୋଷ୍ଟ ରହିଛି। କିନ୍ତୁ ଆପଣଙ୍କୁ ଏଠି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ମିଳୁଛି ୱାନ୍ ଇୟର୍ ପାଇଁ। ଫିର୍ ବି ଏ ବିଷୟରେ ଆମେ ଦେଖିବା କେମିତି ସିଲେକ୍ସନ୍ ପ୍ରୋସିଜର୍ ରହିଛି, କାହାକୁ ମିଳିବ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ସବୁ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତା'ପରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ରେ ସବୁ ୟୁଜ୍ଫୁଲ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ନା କ୍ଲାସ୍ ଫେର୍ ୟୁଜ୍ଫୁଲ୍ ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ଏ ରହିଛି ଓଡ଼ିଶାର, ସମ୍ବଲପୁର ଓଡ଼ିଶାର ମାନେ ଆଡ୍ରେସ୍ ରହିଛି, ଅର୍ଥ ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିବାକୁ ଯାଉଛି। ଏବଂ ଆପଣ ଏଠି ଲେଟର୍ ନମ୍ବର ଦେଖିପାରୁଥିବେ, 682 ଲେଟର୍ ନମ୍ବର ଏବଂ ଡେଟ୍ ରହିଛି 9/6/2020। ଓକେ, ତ କଣ୍ଟ୍ରାକ୍ଚୁଆଲ୍ ଏନ୍ଗେଜମେଣ୍ଟ ଫର୍ ଆସିଷ୍ଟାଣ୍ଟ ଟିଚର୍, ଟିଜିଡି ସାଇନ୍ସ ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍, ଆପଣଙ୍କର ଏମ୍ଇ ସ୍କୁଲ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କୁ ଦିଆଯିବ। ଓକେ, ତ ଚିମ୍ପିଲା ଗୋଟେ ରହିଛି, ସରି, ଚିମ୍ପ୍ଲିମା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି, ସେଠି ରହିଛି, ତ ସେଠି ଆପଣଙ୍କର ପୋଷ୍ଟ ଆପଣଙ୍କୁ ଦିଆଯାଉଛି। 18-32 ବର୍ଷ ମଧ୍ୟରେ ଆପଣ ଯଦି ବୟସ ଅଛି ଆଣ୍ଡ ଆପଣ ବିଏଡ୍ କରିଛନ୍ତି, ତା ସହିତ ଆପଣ କୌଣସି ସେଣ୍ଟ୍ରାଲ୍ ୟୁନିଭର୍ସିଟି ହଉ, ଓଡ଼ିଶା ୟୁନିଭର୍ସିଟି, କୌଣସି ୟୁନିଭର୍ସିଟିରୁ କରିଛନ୍ତି, ତା ସହିତ ଓଟେଡ୍ ବା ଓଏସ୍ଏସ୍ଟ କିଛି ବି ଆପଣ କ୍ୱାଲିଫାଏ କରିଛନ୍ତି, ଆପଣ ଆସିଷ୍ଟାଣ୍ଟ ଟିଚର୍ ଟିଜିଟି, ଟ୍ରେନ୍ ଟିଚର୍ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏଥିପାଇଁ ଆପଣ ଡିଟେଲ୍ ପାଇଁ ଆପଣଙ୍କୁ ଯିବା ଆପଣଙ୍କ ୱେବସାଇଟ୍କୁ, ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖନ୍ତୁ ohpclimited.com। ଓକେ, ଏ ରହୁଛି ୱେବସାଇଟ୍ ଆଣ୍ଡ ଆପଣଙ୍କୁ ଆପଣ ଦେଖନ୍ତୁ ଏ ସବୁଯାକ ଆପଣଙ୍କୁ ଏଇ ଯେଉଁ ଫର୍ମ ରହିଛି ଫିଲ୍ଅପ୍ କରିସାରିଲା ପରେ 15 ଡେଜ୍ ଭିତରେ ଆପଣ ଏଟାକୁ ଆପଣଙ୍କର ଦେଇଛି, 15 ଡେଜ୍ ଭିତରେ ଆପଣ ଯେଉଁ ଓଡ଼ିଆ ପେପର୍ ପବ୍ଲିକ୍ ହେବାର ଆପଣ ନ୍ୟୁଜ୍ ଉପରେ ଆପଣ ସେଇଟା ସେଣ୍ଡ କରିପାରିବେ। ଓକେ, ଏଇଟା ପବ୍ଲିକ୍ ଆପଣ ଦେଖନ୍ତୁ 9/6 ଦିଆହେଇଛି, ଅର୍ଥାତ୍ 10/6 ପବ୍ଲିକ୍ ହେଇଛି। ତେଣୁ ଆପଣଙ୍କୁ ଏଠି ଦରମା କେତେ ମିଳୁଛି ଦେଖନ୍ତୁ, 16,880 ଦରମା ମିଳୁଛି। ଏବଂ ଆପଏଣ୍ଟମେଣ୍ଟ ଆପଣଙ୍କର ପ୍ୟୋର୍ଲି ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ସାଲାରି ବି କମ୍ ଫର୍ ଏନି କ୍ଲେମ୍ ରାଇଟ୍ ଏନି ଫ୍ୟୁଚର୍ରେ ଆପଣ, ଅର୍ଥାତ୍ ଆପଣଙ୍କୁ ଟେମ୍ପରାରୀ ପୋଷ୍ଟ ରହିଯିବ, ଟେମ୍ପରାରୀ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅଣ୍ଡରଟେକିଂ ସେ ବିଷୟରେ ନିଆଯିବ ଆପଣଙ୍କୁ, ଆଣ୍ଡ ଆଜିଷ୍ଟ ୱାନ୍ରେ ଆପଣଙ୍କର ଯାହା ରହିଛି ସେଲ୍ଫ ଆଟେଷ୍ଟେଡ୍ କପି ଅଫ୍ ସାର୍ଟିଫିକେଟ୍, ପ୍ରୁଫ୍ ଏଜ୍ ଆଣ୍ଡ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଆପଣଙ୍କର କାର୍ଡ଼ ସବୁ ମାଗିଛି ଆପଣଙ୍କର, ଆଣ୍ଡ ଆପଣ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଟିଚର୍ ସାଇନ୍ସ ପାଇଁ, ଓକେ, ଆପ୍ଲିକେସନ୍ ଯେଉଁମାନେ ଦେଉଛନ୍ତି ସେମାନେ ଏଇଠି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର୍ ହଉ, ଟିଜିଟି ସାଇନ୍ସ ହଉ, ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ୟୁନିଟ୍ ହେଡ୍ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ପୋଷ୍ଟାଲ୍ରେ। ଓକେ, ଫିଲ୍ଅପ୍ କରିସାରିଲା ପରେ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଆପଣଙ୍କର ରିସିପ୍ଟ ଆପ୍ଲିକେସନ୍ ରହିଛି 30/6/2020, ଅର୍ଥାତ୍ ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ଅଛି, ଆପଣ ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ ଦିଏ ଆଉ ବି ଗିଭିନ୍ ଟୁ ଏକ୍ସପିରିଏନ୍ସଡ୍ କ୍ୟାଣ୍ଡିଡେଟ୍, ଯାହାର ଏକ୍ସପିରିଏନ୍ସ ଅଛି ଆପଣଙ୍କର CBSE ହଉ, ଜେନେରାଲ୍ ହଉ, ସ୍କୁଲ୍ ପଢ଼ିବାର, ତାଙ୍କୁ ଆପଣଙ୍କୁ ଏଠି ପ୍ରାୟୋରିଟି ଦିଆଯିବ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବା ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଚଳିବ ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ବି ଚଳିବ। ଆପଣଙ୍କୁ ଯାହା ରହିଛି ରେଣ୍ଟ ଫ୍ରି ଆକମେଡ଼େସନ୍ ଦିଆଯିବ, କୌଣସି ରେଣ୍ଟ ନିଆଯିବ ନାହିଁ ଆପଣ ଚାକିରି କଲା ପରେ, ଆଭେଲେବିଲିଟି ରୁଲ୍ ଅନୁସାରେ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଏନି ଆପଣଙ୍କର କୌଣସି ଯଦି ଭୁଲ୍ ଭାଲ୍ ଦେଉଛନ୍ତି, କିଛି ଫର୍ଜରୀ କରୁଛନ୍ତି, ଦେନ୍ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ଆଣ୍ଡ ଆପଣଙ୍କୁ ସବୁ ରାଇଟ୍ ଆକ୍ସେପ୍ଟ କରିବାକୁ ପଡ଼ିବ ଆପଣଙ୍କର OHBCର ରିଜିନ୍ ଅନୁସାରେ। ଆଣ୍ଡ ଆପଣ ଯଦି କ୍ୱାଲିଫିକେସନ୍ କଥା କହିବେ, ମୁଁ ଆପଣଙ୍କୁ କହିଦେଉଛି, TGT ଆସିଷ୍ଟାଣ୍ଟ ଟିଚର୍ ଯାହା ରହିଛି ତା ପାଇଁ ଆପଣଙ୍କର ପ୍ଲସ୍ ଥ୍ରୀ ଆର୍ଟ୍ସ ଆପଣ କରିଥାନ୍ତୁ, ପ୍ଲେନ୍ କରିଥାନ୍ତୁ, ଅନର୍ସ କରିଥାନ୍ତୁ, କିଛି ବି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ BEd ଥିବା ଦରକାର, ତା ସହିତ ଓଟେଟ୍, ଆପଣଙ୍କର ଓଟେଟ୍ ଟୁ ଆଣ୍ଡ ବା OSS। ଓକେ, ସେଇଭଳି ଆପଣଙ୍କ TGT ସାଇନ୍ସ ପାଇଁ ଆପଣଙ୍କର ସେଇଭଳି ଆପଣଙ୍କର, ତ ଆପଣ TGT ଯଦି ଆସିଷ୍ଟାଣ୍ଟ ଟିଚର୍ ହେଉଛନ୍ତି ଆର୍ଟ୍ସ ପାଇଁ ଆପଣ ଗ୍ରାଜୁଏସନ୍ କରିବା ଦରକାର, ଏବଂ TGT ଆପଣଙ୍କର ଯାହା ରହିଛି ସାଇନ୍ସ ପାଇଁ ଆପଣଙ୍କର ସାଇନ୍ସ ଆପଣ PCM କରନ୍ତୁ, ଆପଣ CBZ କରନ୍ତୁ, ଆପଣ ଆପ୍ଲାଏ କରିପାରିବେ, ତା ସହିତ ଆପଣ BEd ଦରକାର। ଓକେ, ଦେନ୍ ଆପଣଙ୍କର ରହିଛି ଓଟେଡ୍ ଟୁ ଆଣ୍ଡ OSS ଆପଣ କ୍ୱାଲିଫାଏ ଥିବା ଦରକାର, ଏହା ରହିଛି ଆପଣଙ୍କ କ୍ୱାଲିଫିକେସନ୍, ଡିଟେଲ୍ ମେନ୍ସନ୍ ନାହିଁ, ମୁଁ ଆପଣଙ୍କୁ କହିଦେଲି। ତ ଏ ରହିଛି ଆପ୍ଲିକେସନ୍ ଫର୍ମ, ଆପଣ ଫିଲ୍ଅପ୍ କରିବେ, ନେମ୍ ଆପ୍ଲିକାଣ୍ଟ, ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ଦେନ୍ ଫାଦର୍ସ ନେମ୍ ଏଠି ଚୁଜ୍ କରିବେ, ଆପଣ ପୋଷ୍ଟ ଆପ୍ଲାଏଡ଼୍ ଫର୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆସିଷ୍ଟାଣ୍ଟ ଟିଚର୍ ପାଇଁ ଆପ୍ଲାଏ କରୁଛନ୍ତି,
कि डीजीटी साइंस में अप्लाई कर चुनती ओके तो ये अपन देख पा चुनती अपन का नेम ऑफ एप्लिकेंट रही अपन का फादर्स नेम रही डेट ऑफ बर्थ रही देन सेक्स रही रिलीजन कास्ट अपन जहाँ रही नेशनलिटी मोबाइल नंबर आड्रेस पोस्टल आड्रेस और तरह परमानेंट आड्रेस ये आपन मेंशन करेंगे और एजुकेशन क्वालिफिकेशन आप मेंशन करेंगे आप देखो नंबर वन आप नेम ऑफ एग्जाम बीएससी आप आपर टेन्थ एग्जाम एचएससी देखते इंटरमीडिएट ग्रेजुएशन बीएड देन ओटेड ये सब मेनसन करेंगे एनक्लोजर आप एनक्लोज करते मेनसन करेंगे एंड आप डिक्लेरेशन देते डिक्लेरेशन ये सैन करा पड़ा आपको रेड प्लेस देखिए देन आपटा मुझे आड्रेस कही आड्रेस पठाईदे और पीडीएफ भी आम आपको अवेलेबल कराई देखिए डिस्क्रिप्शन में आपको किसी असुविधा हेनी आशा करी आपको किसी हेल्प मिल पार रिक्रुटमेंट रिगार्डिंग आम हेल्प कर पार्थ्यू जदि आप भिडियो भल लगे निश्चित भाव लाइक टे करेंगे और सामने सेयार करदे पुणी आपको देखा नक्सट भिडियो से आई दिंतु धन्यवाद।